ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେ କେ ସି କ୍ରିଏସନ୍ କେ କେ କେକୁ ତୁମମାନଙ୍କୁ ସ୍ୱାଗତ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଭୁଲିବେନି। ଚାଲ ପିଲାମାନେ, ଆଜି ଆମେ ଆଉ ଡେରି ନକରି ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଜାଣିବା। ଦେଖ ପିଲାମାନେ, ପରିଷ୍କରଣ ଅର୍ଥ ହେଲା ଆମେ ତାକୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ କିପରି ସଫା କରିବା। ଚାଲ ଆଉ ଡେରି ନକରି ସେ ବିଷୟରେ ଆମେ ଦେଖିନେବା। ଚାଲ ଆଜି ଆମେ ତୃତୀୟ ଅଧ୍ୟାୟର ଖାଦ୍ୟର ପଦାର୍ଥର ପରିଷ୍କରଣ ବିଷୟରେ ଜାଣିବା। ଦେଖ ପିଲାମାନେ, ଆମେ ଯଦି ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଆମେ ଶସ୍ୟ ଉତ୍ପାଦନ କରି ଖାଉ, ସେଗୁଡ଼ିକୁ ପରିଷ୍କରଣ କିପରି କରିବା। ପରିଷ୍କରଣର ଅର୍ଥ ହେଲା ସଫା। ଆମେ ତାକୁ କିପରି, କେଉଁ ପଦ୍ଧତି ଦ୍ୱାରା ଆମେ ତାକୁ ସଫା କରିବା, ଏ ବିଷୟରେ ଆଜି ଆମେ ବର୍ତ୍ତମାନ ଜାଣିବା ଦରକାର। ଠିକ୍ ଅଛି ପିଲାମାନେ, ଚାଲ ଆଉ ଡେରି ନକରି ଆମେ ବର୍ତ୍ତମାନ ପାଠଟିକୁ ଷ୍ଟାର୍ଟ କରିବା। ଦେଖ ତୁମେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ଦେଖିଥିବ, କିମ୍ବା ଗୋଲମରିଚ ସହିତ ଅମୃତଭଣ୍ଡା ମଞ୍ଜି ମିଶି ଯାଇଥିବାର ଦେଖିଥିବ। ଯେତେବେଳେ ଏସବୁ ଜିନିଷ ମିଶିବାର ତୁମେ ମିଶ୍ରଣକୁ ଅଲଗା କରିବା ପାଇଁ ଚେଷ୍ଟା କରିବ, ତାହେଲେ ଦେଖିଥିବ ପିଲାମାନେ, ଗୋଡ଼ିକୁ ଯଦି ଆମେ ଚାଉଳରୁ ବାହାର କରିବା ତାହେଲେ ହାତ ବଛା ପ୍ରଣାଳୀ ଦ୍ୱାରା ଆମେ ସାଧାରଣତଃ ଭାବରେ ବାହାର କରିଥାଉ, ଆଉ ଗୋଲମରିଚର ରଙ୍ଗ ଯାହା ଅମୃତଭଣ୍ଡାର ମଧ୍ୟ ରଙ୍ଗ ତାହା। ତ ଏସବୁକୁ ଅଲଗା କରିବା ପାଇଁ ଆମକୁ କେଉଁ କେଉଁ ସବୁ ଉପାୟ ସବୁ ଅବଲମ୍ବନ କରିବାକୁ ପଡ଼ିବ ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ଆହୁରି ଦେଖିଥିବ ଆମେ ଏଠାରେ ଖାଦ୍ୟ ପଦାର୍ଥକୁ କେଉଁ କେଉଁ ପ୍ରଣାଳୀ ଦ୍ୱାରା ପୃଥକ କରିପାରିବା ତାହା ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମକୁ ଏହି ପାଠ ମାଧ୍ୟମରେ ଦର୍ଶାଯାଇଛି। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଏସବୁ ପୃଥକ କରିବା ପାଇଁ, ଆମେ ଯଦି ଚାଉଳରେ ଗୁଡ଼ି ମିଶାଇଥିବ ତାହେଲେ ପୃଥକ କରିବା ପାଇଁ ଆମେ ହାତ ବଛା ପ୍ରଣାଳୀ ବା ହାତରେ ବାଛିବା ପ୍ରଣାଳୀ, ହ୍ୟାଣ୍ଡ ପିକିଂ ଯେଉଁଟା କୁହାଯାଉଛି, ସେ ପ୍ରଣାଳୀଟାକୁ ଆମେ ବ୍ୟବହାର କରୁ। ଠିକ୍ ଅଛି ପିଲାମାନେ, ଦେଖ ଚାଉଳ କିଛି ନିଆଯାଇଛି, ଟେବୁଲ୍ରେ ଦେଖିପାରୁଥିବ, ତୁମକୁ ଦେଖାଯାଉଥିବ। ହଁ, ଚାଉଳ ନିଆହେଇଛି, ଚାଉଳ ଭିତରେ ଗୋଟେ ଧଳା କାଗଜ ଉପରେ ଚାଉଳ ନେଇକି ଚାଉଳରୁ ଗୁଡ଼ିକୁ ଅଲଗା କରାହେଉଛି। ଠିକ୍ ଅଛି, ତୁମେ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବ, ଏଇଟା ଆମେ ହାତ ବଛା ପ୍ରଣାଳୀ ଦ୍ୱାରା ହିଁ କରିପାରିବା। ଠିକ୍ ଅଛି, ନାଇଁ ଯଦି ଆଉ ଗୋଟେ ଜିନିଷ ଅଛି, ଚାଉଳ ଯେତେବେଳେ ଦେଖିଥିବ ପିଲାମାନେ, ମାଆମାନେ ଧୁଅନ୍ତି ସେତେବେଳେ କ'ଣ ହୁଏ ନା, ଚାଉଳକୁ ପାଣିବା ସମୟରେ ଭଲକି ପାଣିଲା ବେଳେ ଦେଖିଥିବ ଚାଉଳ ଗୁଡ଼ିକୁ ହାତରେ ଭଲ ଭାବରେ ସଫା କରି ଆସ୍ତେ ଆସ୍ତେ ଉପରୁ ଚାଉଳ ଯୋଗୁଁ କାଢ଼ନ୍ତି, ଆଉ ଗୁଡ଼ି ଗୁଡ଼ିକ ଯେହେତୁ ଚାଉଳ ଠାରୁ ଟିକିଏ ଓଜନିଆ ତ ତାକୁ ବହୁତ ତଳେ ଦବି ଯାଇଥାଏ ବା ତଳକୁ ବସି ଯାଇଥାଏ, ଯାହାଫଳରେ ଆମେ ସେ ପ୍ରକାର ପ୍ରଣାଳୀ ଦ୍ୱାରା ମଧ୍ୟ ଆମେ ପାଣିବା ପ୍ରଣାଳୀ ଦ୍ୱାରା ମଧ୍ୟ ଆମେ ଚାଉଳ ଗୁଡ଼ିକୁ ଚାଉଳରୁ ଅଲଗା କରିପାରିବା। ଠିକ୍ ଅଛି ପିଲାମାନେ, ଦେଖ ଆମେ ଆଉ ଗୋଟେ ପରୀକ୍ଷା କରିପାରିବା। ଘରୁ ଦୁଇ ମୁଠା ଚାଉଳ ଆଣିବ ବିଦ୍ୟାଳୟରେ, ତମେ ଏଇଟା କହିଲି ଯେଉଁଟା ତୁମେ ନିଜେ କରିପାରିବ, ସେମିତି କୁଣ୍ଡା ବାଲି ଧୂଳି ଏଗୁଡ଼ା ସବୁ ଯଦି ଥିବ ଆମେ ସବୁ କ'ଣ ପାଛୁଡ଼ିଆ ପ୍ରଣାଳୀ ଦ୍ୱାରା ଆମେ ଅଲଗା କରିପାରିବା। ଏସବୁ ବିଭିନ୍ନ ପ୍ରକାର ପ୍ରଣାଳୀ ତୁମେ ଦେଖୁଛ ନିତିଦିନିଆ ପ୍ରତିଦିନ ଦେଖ, ସେଗୁଡ଼ିକ ଆମେ କରିପାରିବା। ଠିକ୍ ଅଛି, ଦେଖ ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ତୁମେ ହାତରେ ବାଛି ଚାଉଳରୁ ବାହାର କରିପାରିବ, ଆଉ କେଉଁଟା ଆମେ କୁଲା ସାହାଯ୍ୟରେ ୱିନୋଇଂ ପଦ୍ଧତି ବା ପ୍ରଣାଳୀ ଦ୍ୱାରା ଆମେ ଅଲଗା କରିପାରିବା, ସେ ବିଷୟରେ ବର୍ତ୍ତମାନ ଦେଖୁଛନ୍ତି। ଦେଖ ପିଲାମାନେ, ଯେଉଁଟା ଆମେ ହାତରେ ବାଛିପାରିବା ଚାଉଳରୁ ଗୁଡ଼ିକୁ ହଉ, କିମ୍ବା ବିରିର ଯେଉଁ ବଡ଼ ଗଡ଼ି ହଉ, ସେସବୁକୁ ଅଲଗା କରିବା ପାଇଁ ଆମେ କ'ଣ ହାତ ବଛା ପ୍ରଣାଳୀ ଦ୍ୱାରା ଆମେ ଅଲଗା କରିଥାଉ। ଠିକ୍ ଅଛି, ତ ଏଭଳିଆ ହାତ ବଛା ପ୍ରଣାଳୀକୁ ଆମେ କହିବା ହାତରେ ବାଛିବା ପ୍ରଣାଳୀ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଚଲେଇବା ପ୍ରଣାଳୀ କ'ଣ। ଦେଖ ପିଲାମାନେ, ଚଲେଇବା ପ୍ରଣାଳୀ କହିଲେ ଚଲେଇବା ପ୍ରଣାଳୀ କ'ଣ, ଦେଖ ଚଲେଇବା ପ୍ରଣାଳୀ କହିଲେ ଆମେ ଏ ଚିତ୍ରଟାକୁ ଭଲ ଭାବେ ଦେଖିଲେ ଜାଣିପାରିବା। ଦେଖ ମାଆ ଅଛନ୍ତି, ମାଆ ଚାଲୁଣିରେ ଚଲାଉଛନ୍ତି ଦେଖୁଥିବ, ଏଇଟାକୁ କୁହାହେଉଛି ଚାଲୁଣି ହେଲା, ଚାଲୁଣିରେ ଚଲାଉଥିବା ଦେଖୁଛ ପିଲାମାନେ, ଏଇଟା ପିଲା ବସିଛି। ହଁ, ଚାଉଳରୁ କ'ଣ, ଚାଉଳରୁ ଯେଉଁ ଧାନ ଗୁଡ଼ିକ ବଡ଼, ଧାନର ଯେହେତୁ ଦାନା ବଡ଼ ତ ଚାଉଳର ଦାନା ଗଳିଲା ଭଳିଆ ଚାଲୁଣି ଆମେ ବ୍ୟବହାର କଲେ ଧାନ ଗୁଡ଼ିକ ଉପରେ ରହିଯିବ ଆଉ ଚାଉଳ ଗୁଡ଼ିକ ତଳୁ ପଡ଼ିବ, ଏଇଟା ହେଉଛି ଚଲେଇବା ପ୍ରଣାଳୀ, ଯେଉଁଟା ଇଂଲିଶରେ କହୁଛି ସେଭିଂ ପ୍ରଣାଳୀ ହେଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖ ପିଲାମାନେ, ଆମେ ଚାଉଳରୁ ଗୋଡ଼ି ମଲା ଚାଉଳରେ କାଠି ହାତରେ କାଢ଼ି ବାହାର କରି ଦେଉଛନ୍ତି, ଏସବୁ ଆମେ ହାତ ବଛା ପ୍ରଣାଳୀ ବୋଲି କହିବା ହେଲା। ଆଉ ଦେଖ ଏଇଠି ଦେଇଛି ସେ କୁଣ୍ଡା ଭଙ୍ଗା ଚାଉଳ ଖୁଦ ଚାଲୁଣିରେ କଣାରେ ତଳକୁ ଗଳି ପଡ଼ିବ। ଦେଖ ଯଦି ଆମେ ଚାଲୁଣିରେ କୁଣ୍ଡା ଆଉ ଚାଉଳ ଖୁଦ ଏସବୁ ମିଶିକି ଥିବ ତାହେଲେ ଆମେ ଚଲେଇବା ଦ୍ୱାରା କ'ଣ ହେବ ନା, କୁଣ୍ଡା ଗୁଡ଼ିକ ସବୁ, କୁଣ୍ଡା ଯେହେତୁ ଦାନା ଚାଉଳର ଦାନାଠୁ କମ୍, ତେଣୁକରି ସେଗୁଡ଼ିକ ସବୁ ତଳେ ଗଳିଯିବ, ଆଉ ଗୁଣ୍ଡ କିଛି ଥିଲେ ମଧ୍ୟ ତଳକୁ ଗଳିଯିବ ହେଲା। ଯେଉଁ ପ୍ରଣାଳୀ ଦ୍ୱାରା ଆମେ ଚାଲୁଣି ସାହାଯ୍ୟରେ ପରିଷ୍କାର କଲେ ଏହି ପଦାର୍ଥଟାକୁ କୁହାହେଉଛି ଚଲେଇବା ପ୍ରଣାଳୀ। ଠିକ୍ ଅଛି ପିଲାମାନେ, ଏହି ପ୍ରଣାଳୀରେ ଆମେ ଅଟାରୁ ଚୋକଡ଼ ମଧ୍ୟ ବାହାର କରିପାରିବା। ଠିକ୍ ଅଛି, ଆହୁରି ବହୁତ ବିଭିନ୍ନ ପ୍ରକାର ଜିନିଷ ଅଛି, ଦେଖ ଚୁନା ଚଲାଉଛ ଚାଲୁଣି ଦ୍ୱାରା, ସେମିତି ଆଉ ଟିକିଏ ବଡ଼ ଚାଲୁଣି କଥା ଦେଖିବା, ଯଦି ବାଲି ଅଲଗା କରୁଛନ୍ତି, ବାଲି ଆଉ ଗୁଡ଼ିକୁ ଅଲଗା କରୁଛନ୍ତି, ବଡ଼ ବଡ଼ ଗୁଡ଼ି ଗୁଡ଼ିକ ଚାଲୁଣିରେ ଚଲାଇବା ଦ୍ୱାରା ବାଲି ଗୁଡ଼ିକ ତଳୁ ପଡ଼ୁଛି ଆଉ ଗୁଡ଼ି ଗୁଡ଼ିକ ଉପରେ ରହିଯାଉଛି, ଏଇଟାକୁ କହୁଛି ଚଲେଇବା ପ୍ରଣାଳୀ। ବୁଝିପାରିଲ ପିଲାମାନେ, ଚାଲ
ନେକ୍ସଟ ଦେଖ, ତାପରେ ଦେଲା ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ। ପାଛୁଡ଼ିବା ବୋଲେ ତୁମେ ଜାଣିଛ ପ୍ରତିଦିନ ମାଆମାନେ ଘରେ ପାଛୁଡ଼ୁଛନ୍ତି କାହା ଦ୍ୱାରା ନା ଆମର କୁଲା ସାହାଯ୍ୟରେ ପାଛୁଛନ୍ତି। ଦେଖୁଥିବ ପିଲା, ଏଇଟା ଏଇଟା ହେଉଛି କୁଲେଇ, ଠିକ୍ ଅଛି, କୁଲେଇ ପାତି ବୁଝିପାରିଲ ପିଲାମାନେ, ଏଇଟା ହେଲା କୁଲେଇ ପାତି, ଠିକ୍ ଅଛି। କୁଲେଇ ପାତି ଦେଖିଲ ହେଲା, କୁଲେଇ ପାତି ଦେଖିଲ, ଏଇଟାକୁ ଆମେ ପାଛୁଡ଼ିବା ପ୍ରଣାଳୀରେ ବ୍ୟବହାର କରୁଛୁ, ଠିକ୍ ଅଛି। ଦେଖ ନେକ୍ସଟ ଦେଖିବା, କୁଲାରେ ଆମେ ପାଛୁଡ଼ୁଛନ୍ତି ନାଇଁ ଯଦି ଉଡ଼ାଉଛନ୍ତି। ଦେଖ ପିଲାମାନେ, ଇଏ ହେଉଛି ଉଡ଼ାଉଛନ୍ତି ହେଲା। ଉଡ଼େଇଲେ କ'ଣ ହେବ ନା ଧୂସରଗୁଡ଼ିକ ସବୁ ତଳକୁ ପଳାଇବ ହେଲା, ଆଉ ଦାନାଗୁଡ଼ିକ ସବୁ ମାନେ ଧୂସରଗୁଡ଼ିକ ସବୁ ଅଲଗା ହୋଇଯିବ ବାହାରକୁ, ଆଉ ଦାନାଗୁଡ଼ିକ ତଳେ ରହିଯିବ। ତ ଦାନାଗୁଡ଼ିକ ଆମେ ଅଲଗା ଧାନରୁ ଯେମିତି ଧୂସର ଅଲଗା କରିବା, ଏଇଟା ହେଉଛି ଉଡ଼େଇବା ପ୍ରଣାଳୀ, ବୁଝିପାରିଲ ପିଲା। ଆଉ ପାଛୁଡ଼ିବା ବୋଲେ କୁଣ୍ଡାର ଯେଉଁ ଖଦଗୁଡ଼ିକ ଥିବ ସେଗୁଡ଼ିକୁ ଆମେ ପାଛୁଡ଼ିବା ପ୍ରଣାଳୀ ଦ୍ୱାରା ଆମେ ଅଲଗା କରିପାରିବା ଚାଉଳରୁ, ଠିକ୍ ଅଛି। ପାଛୁଡ଼ିବା ଆଉ ଉଡ଼େଇବା ବୁଝିପାରିଲ, ହଁ ଆମେ କ'ଣ କରିବା, ଉଡ଼େଇବାଟା ଆମେ ସାଧାରଣତଃ ଭାବରେ ପବନରେ ଉଡ଼େଇଥାଉ, ଠିକ୍ ଅଛି। ଏଇଟା କ'ଣ କରାଯାଏ ନା ଓଜନିଆ ପଦାର୍ଥଗୁଡ଼ିକୁ ହାଲକା ପଦାର୍ଥରେ ଯେଉଁ ପ୍ରଣାଳୀ ଦ୍ୱାରା ଆମେ କ'ଣ କରିବା, ହାଲକା ପଦାର୍ଥଗୁଡ଼ିକୁ ଓଜନିଆ ପଦାର୍ଥରୁ ଅଲଗା କରୁଛନ୍ତି, ତାକୁ କୁହାହେବ କ'ଣ, ଉଡ଼େଇବା ପଦ୍ଧତି, ବୁଝିପାରିଲ ପିଲାମାନେ, ବୁଝିଲା। ନେକ୍ସଟ ଦେଖ, ପାଛୁଡ଼ିଆ ହାତରେ ପାଛୁଡ଼ିଲ, ବୁଝିଲା କି ନାହିଁ, କୁଣ୍ଡା କାଠି ହାଲକା ଦାନାଗୁଡ଼ିକୁ ଅଲଗା କରିବାକୁ କୁହାଉଛି ପାଛୁଡ଼ିବା ପ୍ରାଣୀ ହେଲା, ବୁଝିପାରିଲ। ଉଡ଼େଇବା ପାଛୁଡ଼ିବା, ପାଛୁଡ଼ିବାରେ ଆମେ କ'ଣ କରୁଛନ୍ତି ନା ସେମ୍ ଜିନିଷ ବଟ୍ ଟିକିଏ ଅଲଗା ରହିବ, କୁଣ୍ଡା ଆଉ ହାଲକା କାଠିଗୁଡ଼ିକୁ କାଠିକୁଟାଗୁଡ଼ିକୁ ଚାଉଳରୁ ଅଲଗା କରିବା ପାଇଁ ଆମେ ପାଛୁଡ଼ିଆ ପ୍ରଣାଳୀ ବ୍ୟବହାର କରୁ। ଆଉ ଉଡ଼େଇବାଟା କ'ଣ କରାଯାଏ, ଠିଆ ହୋଇକି ଉଡ଼ାଯାଏ, ତେଣୁକରି ତାକୁ ଉଡ଼େଇବା ପ୍ରଣାଳୀ କୁହାଯାଏ, କାରଣ ସେଇଟା ପବନରେ ହିଁ କରାଯାଏ, ବୁଝିଲା କି ନାହିଁ। ଏଇଟା ବିନା ପବନରେ ହେବ କେଉଁଟା, ପାଛୁଡ଼ିବାଟା, ଆଉ ଉଡ଼େଇବାଟା ହେବ ଆମର ପବନ ଦ୍ୱାରା, ତେଣୁକରି ଉଡ଼େଇବା ପ୍ରଣାଳୀ ଠିଆ ହୋଇକି ଉଡ଼ାଯାଏ। ଆଉ କ'ଣ କରାଯାଏ ନା ଭାରି ପଦାର୍ଥ ବା ଓଜନିଆ ପଦାର୍ଥଗୁଡ଼ିକ ତଳେ ରହିଯାଏ, ଆଉ ଅଲଗା ଯେଉଁଟାକ ଆମର ହାଲକା ପଦାର୍ଥଗୁଡ଼ିକୁ ବାହାରକୁ ପଳାଏ, ଠିକ୍ ଅଛି। ଏଇଟା ହେଲା ଉଡ଼େଇବା ପ୍ରଣାଳୀ, ସରିଲା, ବୁଝିଗଲା। ତାପରେ ଆସିଲା ଦେଖ, ଆଶ୍ରବଣ ଓ ଅବକ୍ଷେପଣ, କ'ଣ ଆସିଲା, ଆଶ୍ରବଣ ଆଉ ଅବକ୍ଷେପଣ, ଦେଖୁଛ ପିଲାମାନେ, ଆଶ୍ରବଣ ଆଉ ଅବକ୍ଷେପଣ କ'ଣ ଦେଖିବା। ଦେଖ ଆମେ ଗୋଟେ ପାଣି ନେବା, ଗୋଟେ ଗୋଳିଆ ପାଣି ନେବା, କାହିଁରେ ଗୋଟେ କାଚ ଗ୍ଲାସ୍ ନେବା, ତାହିଁରେ ଗୋଳିଆ ପାଣିଗୁଡ଼ିକୁ ନେବା ହେଲା। ଆଉ ଦେଖିଥିବ ନାଇଁ, ଆଉ ଗୋଟେ ପରୀକ୍ଷା କରିବା, ଦେଖ ଚାଉଳ ଆମେ ନେବା ହେଲା, ଚାଉଳ ନେବା ପାଣି ଭିତରେ ପକାଇବା ଚାଉଳଟାକୁ, କ'ଣ ହେବ, ସିଏ କ'ଣ ହେବ, ଜଳ ଯେହେତୁ ଜଳର ଜଳରେ ହାଲକା କୁଣ୍ଡା କାଠି ଧୂଳି ଏଗୁଡ଼ା କ'ଣ ହେଉଛି, ଭାସିବ, ଭାସିବ କି ନାହିଁ, ପାତ୍ରରେ ତଳେ ଗୋଡ଼ି ବାଲି ଚାଉଳ ସବୁ ବସିଯିବ, କାରଣ ଦେଖ ଜଳଠାରୁ ଯିଏ ଓଜନିଆ, ଜଳଠାରୁ ଯିଏ ଓଜନିଆ ସିଏ ତଳକୁ ପଳାଇବ, ଆଉ ଜଳଠାରୁ ଯିଏ ହାଲକା, ଜଳର ଆୟତନ ଠାରୁ ଯିଏ ହାଲକା ସିଏ ଉପରେ ଭାସିବ। ଏ କଥା ତ ଆଗରୁ ପଢ଼ିଛ, ତୁମେ ଜାଣିଛ। ଦେଖ ପିଲାମାନେ, ତ ଦେଖ ଆଶ୍ରବଣ ପ୍ରଣାଳୀ କହିଲେ ଆମେ ସାଧାରଣତଃ ଭାବରେ କ'ଣ ହେବ ନା ଜଳ ସହିତ ହାଲକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ କହୁଛି ଆଶ୍ରବଣ। ଦେଖ ଉପରେ ଯେଉଁଟା ଭାସୁଥିବ କି ନାହିଁ, ସେ ହାଲକା ପଦାର୍ଥଗୁଡ଼ିକୁ ବାହାରକୁ ଗୋଟେ ଆଉ ଗୋଟେ ପାତ୍ରକୁ କାଢ଼ିବାକୁ କହୁଛି ଆଶ୍ରବଣ, ବୁଝିପାରିଲ। ମାନେ ଏଠୁ ଆମେ ବୁଝିବାକୁ ପଡ଼ିବ ଯେ ପାଣିଠାରୁ ଯେଉଁ ଜିନିଷଗୁଡ଼ିକ ହାଲୁକା, ପାଣିଠାରୁ ଯେଉଁ ଜିନିଷଗୁଡ଼ିକ ହାଲୁକା ସେଇଟା ଉପରେ ଭାସିଥାଏ, ସେ ଉପରେ ଭାସୁଥିବା ପଦାର୍ଥଗୁଡ଼ିକୁ ଅଲଗା କରିବାକୁ କହୁଛି ଆଶ୍ରବଣ। ଏତିକି ବୁଝିଗଲ ପିଲାମାନେ। ଆଉ ରହିଲା ଅବକ୍ଷେପଣ, କ'ଣ ନା ତଳେ କଠିନ ଓ ଓଜନିଆ ପଦାର୍ଥଗୁଡ଼ିକ ବସିଯିବ କି ନାହିଁ, ଚାଉଳ ଗୋଡ଼ି ଏଗୁଡ଼ା ସବୁ ତଳେ ବସିଯିବ କି ନାହିଁ, କାରଣ ପାଣିର ଆୟତନ ବା ପାଣିର ଓଜନ ଠାରୁ କ'ଣ ହେବ, ମାନେ ଏଇ ଯେଉଁ ଚାଉଳ ଆଉ ବାଲିଗୁଡ଼ିକ ସବୁ ତଳେ ବସିଯିବ କି ନାହିଁ, ଓଜନିଆ ପଦାର୍ଥ ହୋଇଥିବା ଯୋଗୁଁ ଏଗୁଡ଼ିକ ପାଣିରେ ବସିଯିବ, ଆଉ କୁ ହେବ ଅବକ୍ଷେପଣ ପ୍ରାଣୀ। ଭାସିଲେ ଆଶ୍ରବଣ, ଜଳ ଉପରେ ଭାସିଲେ ହେଲା ଆଶ୍ରବଣ, ଆଉ ଜଳ ତଳକୁ ଗଲେ ଯଦି ବସିଗଲା ତଳେ ତାହେଲେ ସେଇଟା ହେଲା ଅବକ୍ଷେପଣ। ଏତିକି ତ ବୁଝିଲେ ହେଲା, ଆଉ କ'ଣ ହେଲା, ଏଠି ଦେଖ ସୋରିଷ ଜିରା ମେଥି ଆଦିକୁ କିପରି ପରିଷ୍କାର କରିବା ଆମେ ଜାଣିଛନ୍ତି। ଦେଖ ସୋରିଷ ଜିରା ମେଥି ଏଗୁଡ଼ା ସବୁ ହାତ ବଛା ପ୍ରଣାଳୀ ହେଲା, ହ୍ୟାଣ୍ଡ ପିକିଂ ମେଥଡ୍, ଠିକ୍ ଅଛି ପିଲାମାନେ। ତାପରେ ଆମେ ଦେଖିବା ପରିଶ୍ରବଣ, କ'ଣ ଦେଖିବା ପରିଶ୍ରବଣ, ଦେଖ ପିଲାମାନେ ଏଇଟା ପରିଶ୍ରବଣର ଗୋଟେ ଚିତ୍ର, ପରିଶ୍ରବଣ ମାନେ ଫିଲ୍ଟରେସନ, ଆମେ ଫିଲ୍ଟର କାହିଁରେ କରୁଛେ। ଦେଖ ଚା ଖଦାକୁ ଆମେ ଯଦି ଚା'ରୁ ଚା ଖଦାକୁ ଆମେ ଅଲଗା କରିବା ତାହେଲେ ଆମେ କ'ଣ ବ୍ୟବହାର କରୁଛନ୍ତି, ଚା ଛଣା ଯନ୍ତ୍ର, ଏଇଟା ଦେଖୁଛ କାହାଳି, ଚା ଛଣା ଯନ୍ତ୍ର ଫନେଲ ଯେଉଁଟା କହୁଛ, ଠିକ୍ ଅଛି, ଫନେଲ ଦ୍ୱାରା ଆମେ ଅଲଗା କରୁଛନ୍ତି ଚା ଖଦାଟାକୁ, ଚା'ଟା ତଳେ ରହିଯାଉଛି, ଖଦାଟା କ'ଣ ଫନେଲରେ ରହିଯାଉଛି, ଏ କଥା ଆମେ ଜାଣିଛନ୍ତି। ତ ଆଉ ଗୋଟେ ପ୍ରକାର ଅଛି ଫିଲ୍ଟରେସନ, ଦେଖିଥିବ ପିଲାମାନେ ଆମେ ଯେଉଁ ଆକ୍ୱାଗାର୍ଡ ପାଣି ପିଉଛନ୍ତି, ଆକ୍ୱାଗାର୍ଡରେ କ'ଣ ହେଉଛି, ପାଣିଟା ଫିଲ୍ଟରେଟ୍ ହୋଇକି ଆସୁଛି କି ନାହିଁ, ମଇଳାଟା ରହିଯାଉଛି, ଆଉ ଫିଲ୍ଟରେଟ୍ ପାଣିଟା ଆସୁଛି, ଭଲ ପାଣିଟା ଆସୁଛି ଆମର ଶୁଦ୍ଧ ହୋଇକିନା, କ'ଣ ଆମେ ତାକୁ ପିଉଛନ୍ତି, ଠିକ୍ ଅଛି। ଏଇଟା ହେଲା ଫିଲ୍ଟରେସନ୍ ବା ପରିଶ୍ରବଣ ପ୍ରଣାଳୀ, ଠିକ୍ ଅଛି। ଦେଖ ଆମେ ଗୋଟେ ପରୀକ୍ଷା କରିବା ପାଇଁ ହେଲେ ବର୍ଷା ଦିନେ ବନ୍ୟା ସମୟରେ ନଦୀର ଗୋଳିଆ ପାଣିକୁ ଆଣିବା, ଆଣିକି ପୋଖରୀ ପାଣି ଗୋଳିଆ ଯେହେତୁ ହୋଇଥାଏ ସେଗୁଡ଼ିକୁ ଆଣିକି ଜଳରେ ମାଟି ବାଲି ଧୂଳି ମିଶିକି ଥାଉଛି ଏ ଗୋଳିଆ ପାଣିରେ, ବୁଝିଲା କି ନାହିଁ, ସେଗୁଡ଼ିକୁ ଆମେ ଅଲଗା କରିପାରିବା କି ନାହିଁ, ଅଲଗା କରିପାରିବା। ମାତ୍ର ଦେଖ କେମିତି ଅଲଗା କରିବା, ଦେଖ ଗୋଳିଆ ପାଣିଟା ଆମେ ଆଣିଲେ ଗୋଟେ ଗ୍ଲାସ୍ରେ ରଖିଲେ, ଗ୍ଲାସ୍ରେ ରଖିଲା ପରେ କିଛି ସମୟ ପରେ କ'ଣ ହେବ, ସେ ମଣ୍ଡ ଆକାରରେ ତଳେ କିଛିଟା ବସିଯିବ, ତଥାପି କ'ଣ ସମ୍ପୂର୍ଣ୍ଣ ସେ ବିଶୁଦ୍ଧ ହୋଇଛି କି, ବିଶୁଦ୍ଧ ହୋଇନି। ତ ଆମେ ତାକୁ ବିଶୁଦ୍ଧ କରିବା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ପ୍ରୋସିଜର୍ କରିବା ପଡ଼ିବ, ଦେଖ ପିଲାମାନେ ଆମେ ପ୍ରଥମେ ଆଣିବା ଗୋଳିଆ ପାଣିଟାକୁ ଅଲଗା କଲେ ହେଲା, ଗୋଳିଆ ପାଣି ଥିଲା, ଗୋଳିଆ ପାଣିଟାକୁ ଆମେ କ'ଣ କଲେ ଫିଲ୍ଟରେସନ୍ ହନେଲରେ ଗୋଟେ କ'ଣ କଲେ, ଗୋଟେ ଆମର ଯେଉଁଟାକୁ କ'ଣ କୁହାହେଉଛି,
ଫିଲ୍ଟରେସନ୍ ପେପର୍ ଫିଲ୍ଟର ପେପର୍ ଯେଉଁଟାକୁ ହେଉଛି ଧଳା ହେଇକି ଥିବ ଦେଖିଥିବ ହେଲା ସାଇନ୍ସ ଗାର୍ଡ଼ରେ ଥାଉଛି ଲାବ୍ରେଟୋରୀରେ ସେଇଟାକୁ ପକାଇବ ପକାଇକି ସେ ଗୋଳିଆ ପାଣିଟାକୁ ପକାଇବ ତାହେଲେ ଫିଲ୍ଟରେଟ୍ ହେଇଯିବ ବୁଝିଲା କି ନାହିଁ ନେକ୍ସଟ ଦେଖିବା ଏଇଟା ତ ପରୀକ୍ଷା କହିଛି ହେଲା ଦେଖୁଛ ଆଶ୍ରବଣ ପଦ୍ଧତି ବୋଲେ ଗ୍ଲାସ୍କୁ ଧୀରେ ଧୀରେ ଢାଳିବ ଗ୍ଲାସ୍ର ଗୋଳିଆ ପାଣିର ତଳେ ରହିଯିବ ଗୋଳିଆଟା ରହିଯିବ ମଳିଆଟା ଯେଉଁ ତଳେ ରହିଯିବ ଆଉ ବାକିଟା ଉପରକୁ ଆସିବ ସେଇଟା ହେଲା ଆଶ୍ରବଣ ପଦ୍ଧତି ବୁଝିପାରୁଛ ଏଇଟା ଦେଖ କିଛି ଆଉ ନାହିଁ ଆଉ ଅଲଗା ଜିନିଷ କିଛି ନାହିଁ ଦେଖ ଦେଇଛି ବୋତଲ ଭିତରେ ଯେଉଁ ଜଳ ପଡ଼ୁଛି ତାହା ପରିଷ୍କାର ଦେଖାଯାଉଛି କି ଏହି ପ୍ରଣାଳୀକୁ ପରିଶ୍ରମଣ ଦେଖ ପିଲାମାନେ ଆମେ ଯେଉଁ ଫନେଲ୍ ଦ୍ୱାରା କ'ଣ କଲେ ଫନେଲ୍ ଦ୍ୱାରା ଆମେ ଯେଉଁ ଢାଳିଲେ ପାଣିଟାକୁ ସେଇଟା କ'ଣ ସମ୍ପୂର୍ଣ୍ଣ ପରିଷ୍କାର ଦେଖାଯାଉଛି ନାହିଁ କିନ୍ତୁ ପରିଶ୍ରମଣ ଯେହେତୁ ଆମେ ଛାଣିଲେ ଗୋଟେ ଯନ୍ତ୍ର ଦ୍ୱାରା ତାକୁ ଆମେ ପରିଶ୍ରମଣ ବୋଲି କହିବା ବୁଝିପାରିଲ ପିଲାମାନେ ବୁଝିପାରିଲ ତ ଛାଣିବା ଦ୍ୱାରା ସେ ଛାଣିବା ପ୍ରଣାଳୀଟାକୁ କହିଛି ପରିଶ୍ରମଣ ହେଲା ତ ଦେଖ ତାପରେ ଦେଉଛି ଏହି ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥ ତରଳ ପଦାର୍ଥରୁ ପୃଥକ କରାଯାଇପାରେ କଠିନ ପଦାର୍ଥକୁ ଆମେ ଅଲଗା କରିପାରିବା ବୁଝିପାରିଲ ତାପରେ ଦେଖ ଆସିବ ଆମର ଶସ୍ୟ ଅମଳ ଶସ୍ୟ ଆମେ ଅମଳ କରୁଛନ୍ତି କି ନାହିଁ ଏବେ ବର୍ତ୍ତମାନ ସିନା ଆମର ମେସିନ୍ ପଳେଇ ଆସିଲାନି ଧାନବନ୍ଧା ମେସିନ୍ କିନ୍ତୁ ଆଗରୁ ତ ନଥିଲା ନା ଆଗ କ'ଣ କରୁଥିଲେ ଦେଖୁଥିବ ଏ ଖଟିଆ ସାହାଯ୍ୟରେ କ'ଣ କରୁଛି ବିଡ଼ା କରିକିନା ବାଡ଼ଉଛନ୍ତି ଏ କୃଷକ ଜଣକ ଦେଖୁଛ ଧାନ ଗଦାରୁ ଆଣିଲେ ଧାନ ଆଣିକି ଏଠି ବାଡ଼ଉଛନ୍ତି ସେମିତି ଧାନ ହେଲା ଧାନ ବିଡ଼ା କଟା ଧାନ ବିଡ଼ା ଏମିତି ବିଡ଼ା କରାହେଉଛି ବିଡ଼ା କରିକି ଆଣିକି ଏଠି ବାଡ଼ାଉଛି ହେଲା ତାପରେ ଏଠି ଶସ୍ୟ ଅଲଗା କରାହେଉଛି ବୁଝିପାରିଲ ପିଲାମାନେ ଆସିଲା ଧାନ କାଲା ହେଲା ଦେଖ ତାପରେ ଏଠି କ'ଣ ଦେଖ ଶସ୍ୟ ଅମଳ କେମିତି କରୁଛ ଦେଖ ଏଠି ଦେଲା ବିଲରେ ଧାନ ଅମଳ ହେବାର ଦେଖିଛ କି ଆମେ ଦେଖିଛନ୍ତି ପିଲାମାନେ କାରଣ ଆମେ ସବୁ ଚାଷୀଘର ପିଲା ପ୍ରାୟ ତ ଚାଷୀଘର ପିଲା ନା ହଁ ବିଲରୁ ଧାନ କାଟିବା ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଉଛି କେତେକ ଅଞ୍ଚଳରେ ଧାନ ପେଣ୍ଡାଗୁଡ଼ିକୁ ହେଲା ଧାନ ପେଣ୍ଡାଗୁଡ଼ିକୁ କେବଳ କାଟି ଅଣାଯାଇଥାଏ ହେଲା କେଣ୍ଡାଗୁଡ଼ିକୁ କାଟାହେଉଛି ଧାନ ନଡ଼ାରେ ରହିଥିଲେ ତାକୁ କ'ଣ କରାଯାଏ ଭାଡ଼ିବା ଘୋଡ଼ିଆ କରି ପିଟାଯାଏ ଏ ଦେଖିଲେ ଯେଉଁ ଉପରେ ଦେଖିଲି ପେଣ୍ଡା କଟା ହୋଇଥିଲେ ଖୋଇ କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଆମେ ଧାନ ଅମଳ କରୁଛେ ଦେଖିଥିବ ବେଙ୍ଗଳା କୁହାଏ ଚକାଗିରି ପକାଇଥିବେ ତା ଉପରେ କ'ଣ କରିବା ଜାଁଳା ବୁଲା ହେଉଥିବ ଗାଈ ଗୋରୁ କ'ଣ କରାହବ ଏପଟ ସେପଟେ ହେଇକି ବୁଲିବ ତା ଗୋଡ଼ ସାହାଯ୍ୟରେ ସେ ମଡ଼ି ହେବ ସେଇଟା ହେଲା ବେଙ୍ଗଳା ଧାନ ଅମଳ କରାଇବା ହେଲା ଏଇଟା ଆଗରୁ କରାହେଉଥିଲା ଦେଖୁଛ ହେଡ଼େ ଦେଖ ଏଇଟା ହେଲା ବେଙ୍ଗଳା ବୁଝିପାରିଲ ଏଇଟା ବେଙ୍ଗଳା ବଳଦ ସାହାଯ୍ୟରେ କ'ଣ କରାହେଉଛି ମେରି ଖୁଣ୍ଟ ଏମିତି ଗୋଟେ ଖୁଣ୍ଟ ସାହାଯ୍ୟରେ କରାହେବ ତାକୁ ବାନ୍ଧା ହେଇଯାଇଛୁ ସେ ଚାରିପଟେ ଗିରିଗିରି ବୁଲିବ ହେଲା ଧାନକୁ ଅମଳ କରାହବ ହେଲା ଏମିତି ତାପରେ ଅମଳ କରିକି ପକାଇ ରଖାହବ ବୁଝିପାରୁଛୁ ଦେଖ ହେଲା ତ ଆମର ଖାଦ୍ୟର ପଦାର୍ଥର ପରିଷ୍କରଣ ବିଷୟରେ ଜାଣିଲେ ନେକ୍ସଟ ଆମେ ଦେଖିବା କ'ଣ ପ୍ରଶ୍ନ ଉତ୍ତର ତା'ର ହେଲା ବର୍ତ୍ତମାନ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବାନି ପରେ କରିବା ହେଉଛି ରହୁଛି ଜୟ ଜଗନ୍ନାଥ।